ଗୁଲି ସୋଡ଼ା ଦେଖନ୍ତୁ, ବର୍ତ୍ତମାନ ଖରାଦିନରେ ସେ ଯେଉଁ ଜିନିଷର ଚାହିଦା ବେଶୀ, ତେଣୁ ତା'ର ଯେଉଁମାନେ ଆମଠୁ ଲାଇସେନ୍ସ ନେଇଛନ୍ତି ଗୁଲି ସୋଡ଼ା, ଯେଉଁ 7-8 ଜଣ ନେଇଛନ୍ତି, ସେମାନଙ୍କର ପରଫେକ୍ଟ ଆମ ସ୍କାନିଂରେ ସେମାନେ ରହୁଛନ୍ତି, ସେମାନେ ଠିକ୍ ଅଛନ୍ତି। ଯେଉଁ ବିଭିନ୍ନ ଗଳିକନ୍ଦିରେ ଯେଉଁ ଗୁର୍ଦିଟା କରୁଛନ୍ତି ଆମ ନଜରକୁ ଆସିଲାଣି, ଆମେ ତା'ର ଟୋଟାଲ ଡିଟେଲ ଆଡ୍ରେସ୍ କଲେକ୍ଟ କରିସାରିଲୁଣି ତେଣୁ ବର୍ତ୍ତମାନ ଆଗାମୀ ଦିନରେ ଦେଖିବେ ଏଇ 2-3 ଦିନ ଭିତରେ ସେଇଟା ମଧ୍ୟ ପ୍ରବଳ ଭାବରେ ସେଇଟାକୁ ଚଢ଼ଉ କରିକିରି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ ତ କଥା, ତେଣୁ ଆମର ଦେଖନ୍ତୁ ବର୍ତ୍ତମାନ ସର୍ବତଟାକୁ ଆମର ଅଲରେଡ଼ି ଚେକ୍ କରିସାରିଛୁ, ଯେଉଁ ଫାଇନ୍ ମଧ୍ୟ ହୋଇଛି, ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସୁସ୍ଥ ଖାଦ୍ୟ ଲୋକ ଖାଇବା ଦରକାର। ତେଣୁ ଏଇ ଯେଉଁ ଗୁଲି ସୋଡ଼ା ହେଉଛି, ସେମାନେ ସବୁ ଲାଇସେନ୍ସ ପରିଧିକି ଆସନ୍ତୁ, ବିଜନେସ୍ କରନ୍ତୁ, କୋଲ୍ଡ ଡ୍ରିଙ୍କ୍ସ ହେଉ ଯାହା ହେଉ। କାଲି ଦେଖନ୍ତୁ ଗୋଟେ ଆପଣ ଦେଖିଥିବେ ସୂତାହାଟ ଦର୍ଜି ସାହିରେ, ସେଇଟା ଦେଖିବେ ଗୋଟେ ଆମେ ବିଶ୍ୱସ୍ତ ଖବର ପାଇଲୁ ଯେ ସେଟା ଚାଲିଛି, ତେଣୁ ଆମେ ଯେତେବେଳେ ଅତର୍କିତ ଭାବରେ ସନ୍ଧ୍ୟାବେଳେ ପହଞ୍ଚିଲୁ, ଯାହା ଦେଖିଲୁ ତା ଆଖିକି ମଧ୍ୟ ବିଶ୍ୱାସ କରିହେବନି। ଆପଣମାନେ ଦେଖିଥିବେ ଯେ ତା'ର କ'ଣ ନା, ଟୋଟାଲ କିଛି ନାହିଁ, ତା'ର ଲାଇସେନ୍ସ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ମାନେ ଗୋଟେ ଫଲ୍ସ ଲାଇସେନ୍ସ କରି ବୋତଲରେ ମାରିଛି। ଯେଉଁ ପରିବେଶରେ ସେ କରୁଛି ଏକଦମ ସାନିଟେସନ୍ ପାର୍ଟଟା ଏକଦମ ନାହିଁ ବରାବର ଭଳିଆ, ତେଣୁ ତାକୁ ଆମେ ଇମିଡ଼ିଏଟ୍ ପୁରୁଣା ବୋତଲକୁ ସେ କଲେକ୍ଟ କରୁଛନ୍ତି, ରାକ୍ ପେକର୍ସଠୁ କରି ତାକୁ ୱାଶ୍ କରିଦେଇକିରି ତାକୁ ରିପ୍ୟାକିଂ କରୁଛନ୍ତି। ଜୋରଦାର ଆଗାମୀ ଦିନରେ ଦେଖିବେ ଆପଣ, ନିଶ୍ଚିନ୍ତ ଭାବରେ ଆହୁରି ଜୋରଦାର କରାହେବ। ଆମେ ମଧ୍ୟ ଆଉ କେତୋଟା ଫୁଡ଼୍ ସେକ୍ସନ୍ ତରଫରୁ ମଧ୍ୟ ଆମେ କେତୋଟା ଆମର ଯେଉଁଟା ରହିଲା ଆପଣଙ୍କର ଡେଷ୍ଟିଚ୍ୟୁଟ୍ ହାଉସ୍ ରହିଲା କି ଯେଉଁଟା ଅନାଥ ଆଶ୍ରମ ରହିଲା, ତାକୁ ମଧ୍ୟ ଆମେ ଅଲରେଡ଼ି ଚେକିଂ କରିଦେଇକି ଆଣିକିରି ତାଙ୍କର ସବୁ ଯେଉଁ କୁକିଂ ଇଏଟାକୁ ଚେକ୍ କରାହେଉଛି। ଅଙ୍ଗନବାଡ଼ି ମଧ୍ୟ ଯେଉଁମାନେ ସପ୍ଲାଏ କରୁଛନ୍ତି ତାଙ୍କୁ ମଧ୍ୟ ଆଣିଛୁ। ଏବଂ ଆଉ ଗୋଟେ କଥା ହେଉଛି ଆମର ରେଭେନ୍ସା କଲେଜ ହେଲା କି ବୋସ୍ ଇଞ୍ଜିନିୟରିଂ, ଆର ମଧ୍ୟ ଅଲରେଡ଼ି ତା'ର ଆମର ଚେକିଂ ସରିକିରି, ଆଉ ଏସ୍ସିବି ଯେଉଁଠି ମେନ୍ 3-4 ତା'ର କୁକିଂ ପ୍ଲେସ୍ ବିଭିନ୍ନ, ତାକୁ ମଧ୍ୟ ଆମେ ଚେକିଂ ପରିସରରୁ ଆଣିକିରି ତାଙ୍କୁ ଆମେ ୱାର୍ଣ୍ଣିଂ ଦେଇସାରିଲୁଣି।